ଗୋଟେ ଅଧିକା ଯାଇଛି ଗାଡ଼ି ଝିକିଆ ଗୋଟେ ୱାଚ୍ ଲାଗିଛ ତ ଯଦି ହେବା ହେବନି ଲୋଡ଼ ନ ତ ଖାଲି ଗାଡ଼ି ଆସିବ ମୁଁ ଫୋନ୍ କରି ଆପଣ ଯଦି ଲୋଡ଼ ହେଲାନି ଆପଣ ଫୋନ୍ କରିବେ। ଯଦିଓ ଏହି ଘଟଣା ନୂଆ ନୁହେଁ ତଥାପି ଏହି ଲାଞ୍ଚୁଆ ଜଙ୍ଗଲି ବାବୁଙ୍କ ଲାଞ୍ଚ କାରବାର ଟିକିଏ ଦେଖିନିଅନ୍ତୁ। ଏକ କାଠ ଗାଡ଼ିକୁ ଛାଡ଼ିବା ପାଇଁ ମାଫିଆଙ୍କଠାରୁ ଲାଞ୍ଚ ନେଉଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବନାଞ୍ଚଳ ଅଧିକାରୀ। ଜଣେ ବାବୁଙ୍କୁ ବଢ଼ାଇ ଦେଉଛି ଲାଞ୍ଚ ଟଙ୍କା, ଆଉ ଜଣେ ଚୋରାରେ କରୁଛି ତାର ଭିଡ଼ିଓ। ଅବଶ୍ୟ ବନାଞ୍ଚଳ ଅଧିକାରୀ ଜଣକ ଦୟାଳୁ ବୋଲି ମନେ ହେଉଛି, କାହିଁକିନା ସେ ମାଫିଆଙ୍କଠାରୁ 5,000 ଟଙ୍କା ଲାଞ୍ଚ ନେଇ ସାରିବା ପରେ ଗୋଟି ଗୋଟି କରି ଗଣି ଗୋଟିଏ 500 ଟଙ୍କିଆ ନୋଟ୍ ମାଫିଆଙ୍କୁ ଫେରାଇ ଦେଉଛନ୍ତି। ବଗୁଡ଼ା ବନ ବିଭାଗ କାର୍ଯ୍ୟାଳୟ ପରିସର କ୍ୱାର୍ଟରରେ ଜଣେ କାଠ ମାଫିଆ ନିଜ ଗାଡ଼ି ଛାଡ଼ିବା ପାଇଁ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ରଙ୍କୁ 5,000 ଟଙ୍କା ଲାଞ୍ଚ ଦେଉଥିବାର ଭିଡ଼ିଓ ଭାଇରାଲ ହୋଇଛି। ଯାହାକି ସରକାର ଜଙ୍ଗଲ ବୃଦ୍ଧି ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ଏଠି କିନ୍ତୁ ବନାଞ୍ଚଳ ଅଧିକାରୀ ନିଜ ସ୍ୱାର୍ଥ ଲାଗି ଗଛ କାଟି ଚାଲାଣ କରିବା ପାଇଁ ମାଫିଆମାନଙ୍କୁ ପୁରା ସହଯୋଗ କରୁଛନ୍ତି। ତେବେ ଜଣେ ଅଧିକାରୀ କାର୍ଯ୍ୟାଳୟ ପରିସରରେ ମାଫିଆଙ୍କ ସହ ଲାଞ୍ଚ କାରବାର କରୁଥିବାର ଭିଡ଼ିଓ ସାମ୍ନାକୁ ଆସିବା ପରେ ବନ ବିଭାଗର ଅସଲ ଗୁମର ଖୋଲି ଯାଇଛି। ଆକାଶିଆ 2-4ଟା ଗଣ୍ଡି ଲଗେଇଲାନି ଆକାଶିଆ ତ ମୁଁ କେବେଠୁ କାଟିବାକୁ ଆସିଲି ସେ ଆକାଶିଆ ହେଲେ ସେଇଆ କରୁଛି ଆଜ୍ଞା। ମୁଁ ତ ଆକାଶିଆ କିଣାକିଣି କରୁନି। ସେ ଯୋଉ ମୈତ୍ର ନାଇଁ ତାକୁ କହିକି ଆପଣ 3 ଫୁଟିଆ 4-5ଟା ଦିଅ ଆମର ସେଇଠି ଛଣା କରିଦେବି। 3 ଫୁଟିଆ ତାକୁ କହିବା ଆଉ ଆମେ ତ କାଟିନୁ 3 ଫୁଟିଆ ଗଲି ସେଇ ଆଜ୍ଞା ପ୍ରବଳ ଆକାଶିଆ ଦଉଛି। ଆମ ଗାଁର ଗାଡ଼ି ଡେଲି ଗୋଟେ ଗାଡ଼ି ଯାଉଛି, ଗୋଟେ ଗାଡ଼ି 2 ଗାଡ଼ି ଡେଲି। ଆପଣଙ୍କୁ କହୁଛି କି ନାଇଁ ଜାଣିନି ନା କହୁନାହାନ୍ତି ନା କେତେ ନେଇ ଯାଉଛନ୍ତି। ମୁଁ ଗୋଟେ ଗଲି ଦେଖିଲି 5 ଟଙ୍କା ନାଇଁ ଦଉଛନ୍ତି ମୁଁ ଜାଣିଛି ଡେଲି ନଉଛି। ବ୍ଲାକ୍ क्या कौन जाଉଛି ରୋଡ ଲାଗେ ବ୍ଲାକ୍ ତ ଯାଉଛି ପ୍ରବଳ ପ୍ରବଳ ଆମେ ତ ଆପଣଙ୍କୁ କହିଦଉଛୁ ଯୋଉଟା ପ୍ରବଳ ନାଁଟା ଆପଣଙ୍କର ହେଲେ ମଧ୍ୟ ହଉଛି ନା ଆପଣ ବାଇଗଣ ଲୋଡ଼ା ନା ନ ପାଇକି ନାଁଟା ଆପଣ ମୁଁ ଜାଣେ ସେଇଠି ମୁଁ କହିଛି ସେଦିନ ଆପଣଙ୍କୁ କହିଲେନି ସେ କାଠ ବୋଇ ଦେଇକିରି ଇଏ କିଣି ଦେଇଛି ହେଲେ କାଠ କହୁଛି ହଁ ତାଙ୍କ ନେଉଛନ୍ତି ହେଲେ ତାଙ୍କ ଖାଲି କମ୍ ନେଉଛନ୍ତି ଆଜ୍ଞା। ଡେଲି ଗୋଟେ ଗାଡ଼ି ଟାଟା ଏସିରେ ଗୋଟେ ଡେଲି ଗାଡ଼ି ଆଉ ଟ୍ରାକ୍ଟର। ଆମେ ତ ମାର୍କେଟରେ ବନ୍ଦ ପୁରା କେବେଠୁ ଆଇଲୁ ନା ଆଜି ଆଡ଼େ ଆସିଛନ୍ତି। ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।